ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ବୈତରଣ ନଈ। ତା ସେପଟେ ଯେଉଁ ସବୁ ଜାଗା ଅଛି, ସେଗୁଡ଼ା ସବୁ ସେଠି ସବୁ ବିରି ଲଗା ହେଇଛି। ଆମେ ସେଠୁ ବିରି ଆଣିଛୁ। ତାପରେ ଆମେ ଏବେ ଭାବିଛୁ ବଡ଼ି ତିଆରି କରିବୁ ବୋଲି। ବଡ଼ି ତ ଆପଣମାନେ ସମସ୍ତେ ଖାଇଥିବେ, ତାର ସ୍ୱାଦ କେମିତି ବି ଜାଣିଥିବେ। ଚାଲ ଦେଖିବା ବଡ଼ି କେମିତି ପରା ହୁଏ। ଚାଲନ୍ତୁ ଦେଖିବା କେମିତି କ'ଣ ପରା ହେଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ଏଠି ହେଉଛି ଅଦା ରଖା ହେଇଛି, ଏଥିରେ ଜିରା ମଧ୍ୟ ପଡ଼ୁଛି। ଏଠି ଫେଣା ହେଉଛି, ଫେଣେଇଲେ ବଡ଼ିର ସ୍ୱାଦ ଅଧିକ ବଢ଼ିଯାଇଥାଏ। ଏଠି ଆମେ ତାକୁ 2 ଦିନ ପକେଇ ଦେଇଥିଲୁ ହେଉଛି ପାଣିରେ। ତାପରେ ତାକୁ ବାଟି ଦେଇଛୁ ସକାଳେ। ଆପଣମାନେ ଘରେ ବାଟି ପାରିବେ, ନହେଲେ କେଉଁଠି ଦେଇଦେବେ ବାଟିବା ପାଇଁ। ଦେଖିବେ, ଏଠି ଲଙ୍କା ସବୁ ଥୁଆ ହେଇଛି, ମଞ୍ଜି ବଡ଼ି ତିଆରି ହେବ। ଆଉ ଏଇଟା ହେଉଛି, ଏଇଟା କଖାରୁ ମଞ୍ଜି। ଦେଖନ୍ତୁ, କଖାରୁ ମଞ୍ଜି କେତେ ସୁନ୍ଦର, ଆପଣ ଦେଖିନଥିବେ। ଏଇ ଦେଖନ୍ତୁ, ଏଗୁଡ଼ା ଜିରା ଆମ ବାଡ଼ିରେ ହେଇଥିଲା, ଆମେ ନେଇକି ଆସିଛୁ। ଦେଖନ୍ତୁ କେମିତି ଫେଣା ହେଉଛି। ଆପଣମାନେ ଯଦି ଫେଣା ଶିଖିନାହାନ୍ତି, ତାହେଲେ ଆମ ଘରକୁ ଆସିପାରିବେ, 2 ଦିନ ଟ୍ରେନିଂ ନେବେ। ନହେଲେ ଡାକିବେ ଫୋନ୍ କରିକି, ତଳେ ଦିଆହେଇଛି ଯେଉଁ ନମ୍ବରରେ, ସେଥିରେ ଆମେ ଯିମୁ, ଆପଣମାନଙ୍କୁ ବଡ଼ି ପାରିଦେମୁ। ଦେଖନ୍ତୁ, ଏଗୁଡ଼ା ସବୁ ଫେଣେ ପୂର୍ବରୁ କଲର୍ ଦେଖ, ଟିକେ ଫିକା ଅଛି। ୟା କଲର୍ ଦେଖ, କେତେ ଧଳା ହେଇଗଲାଣି। ତାହେଲେ ଏବେ ଆମେ ଯିବା, ବଡ଼ି କେମିତି ପରା ହବ ସେଟା ଚାଲ ଦେଖିବା। ଦେଖନ୍ତୁ, ଏଇଟା ଝାମ୍ପ ନଡ଼ିଆ ପତ୍ରରେ ତିଆରି ହେଇଛି। ଏଇଟା କରିବା ପାଇଁ ବହୁତ କଷ୍ଟ ଲାଗେ। ଆଉ ହେଉଛି, ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଦେଖିବେ, ଏଇଗୁଡ଼ା ହେଲା ବଡ଼ି। ଦେଖ, ଭଲସେ ଦେଖ। ତମକୁ ଯଦି କିଏ ପଚାରିବେ ବଡ଼ି ଜୀବନ ଦେଖିଛ କି, କହିବ ହଁ, ଆମେ ଦେଖିଛୁ। ଏ ଦେଖ, କେତେ ସୁନ୍ଦର ହେଇକି ପରା ହେଉଛି, ସାଇଜ୍ ସାଇଜ୍ ହେଇକି। ଏ ଦେଖ, ପାରୁଛନ୍ତି ଯିଏ, ସେ ଜଣେ ଏକ୍ସପର୍ଟ ଅଛନ୍ତି ପୁରା, ସେ ବଢ଼ିଆ ବଡ଼ି ପାରନ୍ତି। ଦେଖ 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 ଦେଖ, ହାତ ଦେଖ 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 ଦେଖ, ଭଲସେ ଦେଖ, ଭଲସେ ଦେଖ। ଜଲ୍ଦି ରଖି ଦେଉଛନ୍ତି, କ୍ୟାମେରା ବୁଲିବାକୁ ବି ଟାଇମ୍। ଏଇ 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 ସରିଗଲା। ତାପରେ ଶୁଖେଇଲା ପରେ ଆପଣମାନେ ସମସ୍ତଙ୍କୁ ଦେଖେଇବି, ତାପରେ ଦେଖିବ। ଦେଖ, ପାଣି ମଧ୍ୟ ୟୁଜ୍ ହେଉଛି ଏଥିରେ।